ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ ଜନ୍ମ ଜନ୍ମର ଅଗ୍ନି ସାକ୍ଷୀ ରଖି ସାତ ଜନ୍ମ ପାଇଁ ସ୍ତ୍ରୀର ହାତ ଧରିଥାଏ ସ୍ୱାମୀ ସାତ ଜନ୍ମର ସାଥୀ ହୋଇ ରହିଥିବା ପାଇଁ ଶପଥ ନେଇଥାଏ ଜୀବନସାରା ସାଥୀ ହୋଇ ଏକା ସାଙ୍ଗରେ ବାଟ ଚାଲିବାକୁ ସେ କଥା ଦେଇଥିଲେ ଆଉ ସେ କଥାରୁ ଓହରିଥାନ୍ତେ ବା କେମିତି ସ୍ତ୍ରୀକୁ ଏକା ମୃତ୍ୟୁଶଯ୍ୟାରେ ଛାଡ଼ି ଏକା ବଞ୍ଚିଥାନ୍ତେ ବା କେମିତି ସେଥିପାଇଁ ତ କେବଳ ବଞ୍ଚିଥିବା ଅବସ୍ଥାରେ ନୁହେଁ ମୃତ୍ୟୁ ବି ଏକା ସାଙ୍ଗରେ କରିଛନ୍ତି ନିଆଁକୁ ସାକ୍ଷୀ ରଖି ସାରା ଜୀବନ ହାତ ନ ଛାଡ଼ିବାକୁ ଦେଇଥିବା କଥା ମରିବା ପରେ ବି ସେ ରଖିଛନ୍ତି ସ୍ତ୍ରୀଙ୍କ ମୃତ୍ୟୁକୁ ସହ୍ୟ ନ କରିପାରି ସ୍ୱାମୀ ସ୍ତ୍ରୀଙ୍କ ଜୁଇଁକୁ ଡେଇଁ ପଡ଼ିଥିଲେ ଫଳରେ ଗୋଟିଏ ଜୁଇଁରେ ଜଳିଗଲେ ସ୍ୱାମୀ ସ୍ତ୍ରୀ ସ୍ତ୍ରୀଙ୍କ ଜୁଇଁକୁ ଡେଇଁ ଜଳିଯାଇ ସ୍ୱାମୀଙ୍କର ମୃତ୍ୟୁ ଘଟିଛି କଳାହାଣ୍ଡି ଜିଲ୍ଲା କେଙ୍ଗା ଥାନା ସିଆଳଯୋଡ଼ି ଗାଁରେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା ଗତ ସୋମବାର ସନ୍ଧ୍ୟା ସମୟରେ ସିଆଳଯୋଡ଼ି ଗ୍ରାମର ନୀଳମଣି ଶବରଙ୍କ ସ୍ତ୍ରୀ ରବିବାରୀ ଶବର 60 ବର୍ଷ ହୃଦଘାତରେ ଆଖି ବୁଜିଥିଲେ ପତ୍ନୀଙ୍କ ମୃତ୍ୟୁରେ ବିଳମ୍ବାଣ ହୋଇ ନୀଳମଣି ନିଜକୁ ମଧ୍ୟ ଶେଷ କରିଦେବାକୁ ଚାହିଁଥିଲେ ଶବ ସତ୍କାର ପାଇଁ ତାଙ୍କର ଚାରି ପୁଅ ପରିବାର ଲୋକେ ଏବଂ ଅନ୍ୟ ସମ୍ପର୍କୀୟମାନେ ଶ୍ମଶାନ କରିଥିଲେ ଗାଁ ମଶାଣିରେ ରବିବାରୀଙ୍କ ଜୁଇଁ ଜଳିବା ପରେ ଅନେକ ଲୋକେ ସ୍ନାନ କରି ଘରକୁ ଫେରିଥିଲେ କିନ୍ତୁ ତାଙ୍କ ସ୍ୱାମୀ ନୀଳମଣି ଓ ଅନ୍ୟ କିଛି ଲୋକେ ସମସ୍ତଙ୍କ ପଛରେ ସ୍ନାନ କରି ଫେରୁଥିଲେ କିଛି ସମୟ ପରେ ନୀଳମଣି ଦୌଡ଼ିଯାଇ ଜଳୁଥିବା ତାଙ୍କ ସ୍ତ୍ରୀଙ୍କ ଜୁଇଁକୁ ଡେଇଁ ପଡ଼ିଥିଲେ କେହି କିଛି କରିବା ଆଗରୁ ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିଲେ ନୀଳମଣି ପ୍ରଖର ନିଆଁ ଜଳୁଥିବାରୁ ତାଙ୍କୁ ବଞ୍ଚାଇବାକୁ କେହି ସାହସ କରିପାରିନଥିଲେ ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି ଉକ୍ତ କଥା ପ୍ରଚାର ହେବା ପରେ ତାଙ୍କର ଚାରି ପୁଅଙ୍କ ସହିତ ଗ୍ରାମବାସୀ ଗାଁ ମଶାଣିକୁ ଯାଇଥିଲେ ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଛି ସୂଚନାଯୋଗ୍ୟ ଯେ ନୀଳମଣି ଚହକା ଗ୍ରାମ ପଞ୍ଚାୟତର ସିଆଳଯୋଡ଼ି ଗ୍ରାମର 5 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଥିବାବେଳେ ବିଗତ ଦିନରେ ଚହକା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ମଧ୍ୟ ଥିଲେ ବ୍ୟୁରୋ ରିପୋର୍ଟ ଭିଓପି ନ୍ୟୁଜ୍